ଦେଖନ୍ତୁ ଯେଉଁ ସବୁ କୋଳି କେତେ ସୁନ୍ଦର ହେଇଛି, କେଡ଼େ କେଡ଼େ କୋଳି ହେଇଛି ଦେଖନ୍ତୁ। କିନ୍ତୁ କୋଳିଟି ଖାଇଲା ବସିକି ତା ଭିତରୁ ଦେଖନ୍ତୁ ପୋକ ବାହାରି ଯାଉଛି। ବହୁତ ମିଠା କୋଳି ନା, ଏ ପୋକ ଲାଗିଗଲେଣି ଗଛରେ। ମାଂସାଳିଆ କୋଳିଟା, ଲେକିନ୍ ପୋକ ଲାଗି ଯାଉଛନ୍ତି ଗଛରେ। ଟିକେ ଖାଇକି ଟେଷ୍ଟ କରିବା। ଦେଖ ଇଏ ବି ଗୋଟେ କୋଳି, ଦେଖ କ'ଣ କରାଯିବ। ମିଠା ଜିନିଷରେ ପୋକ ଆଗ ଲାଗିବେ। ଏଇଟା ଠିକ୍ ଅଛି। ଆମର ଗୋଟେ କଥାରେ ନାହିଁ, ମିଠା ଗଛ ଆମ୍ବ ଗଛ କି କୋଳି ଗଛ ଥାଉ, ମିଠା ଆମ୍ବ ଗଛକୁ ଯେମିତି ଅଧିକା ଲୋକ ଟେକା ମାରନ୍ତି ଆମ୍ବ ଖାଇବା ପାଇଁ, ସେମିତି ସିଧା ସାଉଡ଼ିଆ ଗଛ ହେଇଥିଲେ ବି ସେ ଲୋକ ସେଟାକୁ ହାଣିକି ନେବାକୁ ଚେଷ୍ଟା କରନ୍ତି। ସେମିତି ମିଠା କୋଳିଟାକୁ ସେ ପୋକମାନେ ବି ସେ ଆଟାକ୍ କରୁଛନ୍ତି। ପୋକମାନେ କ'ଣ, ଲୋକ ବି ବେଶୀ ମିଠା କୋଳିକି ଖାଇବା ପାଇଁ ଚାହୁଁଛନ୍ତି। ଯଦି ଟିକେ ତେଢ଼ା ହେଇଗଲ ଗଛ, କି ଆମ୍ବ ଟିକେ ଆମ୍ବିଳା ହେଇଗଲା, କି କୋଳି ଟିକେ ଆମ୍ବିଳା ଖଟା ହେଇଗଲା, ତାକୁ କେହି ହାତ ମାରିବେନି। ଆଜିକା ଯୁଗରେ ଟିକେ ତେଢ଼ା ହେବା ନିହାତି ଜରୁରୀ। ସିଧା ସାଧା ହେଲେ ସମସ୍ତେ ଏଇଭଳି ଦେଖନ୍ତୁ କେତେ ସୁନ୍ଦର କୋଳିକି ଯେମିତି ପୋକ ଖାଇଯାଇଛି, ସେମିତି ସିଧା ସାଧା ହେଲେ ସମସ୍ତେ ଖାଇଯିବେ, ସମସ୍ତେ ତୁମକୁ ଲୁଟିବେ। ତେଣୁ ଜୀବନରେ କେତେବେଳେ ସିଧା ହେବାକୁ ଚେଷ୍ଟା କରିବନି, ଟିକେ ତେଢ଼ା ହେବାକୁ ଚେଷ୍ଟା କରିବ। ତେଢ଼ା ହେଲେ ଲୋକ କେହି ତୁମକୁ କିଛି କରିପାରିବେନି। ରହୁଛି, ଜୟ ଜଗନ୍ନାଥ।